ଯଦି ଆପଣମାନେ ବି କଠିନ ପରିସ୍ଥିତିରେ କମଜୋର ପଡ଼ିଯାଉଛନ୍ତି ତାହେଲେ ଆପଣଙ୍କୁ ବି ଏହି କାହାଣୀ ଶୁଣିବା ବହୁତ ଜରୁରୀ, ଯାହା ଆପଣଙ୍କୁ କଠିନ ପରିସ୍ଥିତିରେ ବଞ୍ଚିବା ଶିଖାଇଦେବ। ସେଇଥିପାଇଁ ଏହି କାହାଣୀକୁ ନିଶ୍ଚୟ ଶୁଣିବେ। ଗୋଟିଏ ଥର ଗୌତମ ବୁଦ୍ଧ ଗୋଟିଏ ବୃକ୍ଷ ତଳେ ଧ୍ୟାନରେ ବସିଥିଲେ, ନିଜ ସାଧନାରେ ଲୀନ ଥିଲେ। ସେ ବହୁତ ଦିନରୁ ଏହି ସାଧନାକୁ କରୁଥିଲେ। ଯେଉଁ ଜାଗାରେ ବୁଦ୍ଧ ଧ୍ୟାନ କରୁଥିଲେ ସେହି ରାସ୍ତା ଦେଇ ଶିକାରୀ ଗୋଟିଏ ଯାଉଥିଲା। ଶିକାରୀ ଜଣକ ମହାତ୍ମା ବୁଦ୍ଧଙ୍କ ବିଷୟରେ ବହୁତ ପ୍ରଶଂସା ଶୁଣିଥିଲା, ଯେମିତିକି ତାଙ୍କର ସ୍ୱଭାବ ବିଷୟରେ, ଜ୍ଞାନ ବିଷୟରେ। କିନ୍ତୁ ସେ ସବୁକୁ ଶୁଣିକି ମଧ୍ୟ ତାଙ୍କୁ ନେଇକି ସନ୍ତୁଷ୍ଟ ନଥିଲା, ଆଉ ମହାତ୍ମା ବୁଦ୍ଧଙ୍କ ଉପରେ ତା'ର ବିଶ୍ୱାସ ନଥିଲା। ସେ ଯେତେବେଳେ ମହାତ୍ମା ବୁଦ୍ଧଙ୍କୁ ସାଧନା କରିବାର ଦେଖିଲା, ଧ୍ୟାନ କରିବାର ଦେଖିଲା, ତ ତା ମନରେ ବିଚାର ଆସିଲା କି ସେ ବୁଦ୍ଧଙ୍କ ପରୀକ୍ଷା ନେବ, ଏଥିରୁ ତାଙ୍କର ସତ ଜଣାପଡ଼ିବ। କ'ଣ ସତରେ ସେ ବହୁତ ଜ୍ଞାନୀ? ଶିକାରୀ ଜଣକ ଛିଡ଼ା ହୋଇକି ଭାବୁଥିଲା ଏମିତି କ'ଣ କରିବ। ଏତିକି ବେଳେ ତା'ର ନଜର ଗୋଟିଏ ପଥର ଉପରେ ପଡ଼ିଲା। ପଥରକୁ ଉଠାଇଲା ଆଉ ସାଧନାରେ ଲୀନ ଥିବା ମହାତ୍ମା ବୁଦ୍ଧଙ୍କ ଉପରକୁ ମାରିଲା। ସେହି ପଥର ବୁଦ୍ଧଙ୍କୁ ବହୁତ ଜୋରରେ ବାଜିଲା, କିନ୍ତୁ ସେ କିଛି ବି ପ୍ରତିକ୍ରିୟା କରିଲେନି। ବୁଦ୍ଧ ଚୁପଚାପ ତାଙ୍କ ସାଧନାରେ ଲୀନ ହୋଇଥିଲେ। ବୁଦ୍ଧ କହୁଥିଲେ, ଶରୀରକୁ କଷ୍ଟ ହୋଇଥାଏ, ଆତ୍ମାକୁ କେବେ ନୁହେଁ। ସେହିପରି ଶିକାରୀ ଦ୍ୱାରା ଫିଙ୍ଗା ଯାଇଥିବା ପଥର ତାଙ୍କ ଶରୀରକୁ କଷ୍ଟ ଦେଇଛି, ତାଙ୍କ ଆତ୍ମାକୁ ନୁହଁ। କିଛି ବି ପ୍ରତିକ୍ରିୟା ନ କରି ସାଧନାରେ ଲୀନ ହୋଇଥିଲେ। ଶିକାରୀ କିଛି ସମୟ ଯାଏ ବୁଦ୍ଧଙ୍କୁ ଦେଖୁଥିଲା ଆଉ ଭାବୁଥିଲା, ମହାତ୍ମା ବୁଦ୍ଧ କିଛି ତ ପ୍ରତିକ୍ରିୟା କରିବେ। କିନ୍ତୁ ମହାତ୍ମା ବୁଦ୍ଧ ନିଜ ସାଧନାରେ ହିଁ ଲୀନ ଥିଲେ, ସେ କିଛି ବି ପ୍ରତିକ୍ରିୟା କରିଲେନି। କିଛି ସମୟ ପରେ ଶିକାରୀ ପୁଣି ଥରେ ବୁଦ୍ଧଙ୍କୁ ପଥର ମାରିଲା, କିନ୍ତୁ ଏଥର ପଥର ବୁଦ୍ଧଙ୍କ ଆଖିର ଟିକିଏ ଉପରକୁ ବାଜିଲା ଆଉ ସେହି ଜାଗାରୁ ବହୁତ ରକ୍ତ ବାହାରିଲା। ମହାତ୍ମା ବୁଦ୍ଧଙ୍କୁ ଜଣାପଡ଼ି ଯାଇଥିଲା କି ତାଙ୍କ ଦେହରୁ ରକ୍ତ ବାହାରୁଛି, ତଥାପି ମଧ୍ୟ ସେ ନିଜ ଧ୍ୟାନରୁ ଉଠିଲେନି। ତାହା ଦେଖିକି ଶିକାରୀ ଆହୁରି ରାଗିଗଲା। ସେ ବୁଝିପାରୁନଥିଲା ଏତେ ଜୋରରେ ପଥର ବାଜିକି ରକ୍ତ ବାହାରୁଛି, ତଥାପି ମଧ୍ୟ ସେ କିଛି ବି ପ୍ରତିକ୍ରିୟା କାହିଁକି କରୁନାହାନ୍ତି। ସେତେବେଳେ ସେ ଆହୁରି ରାଗିକି ଆଉ ଗୋଟିଏ ପଥର ବୁଦ୍ଧଙ୍କୁ ମାରିଲା। ଏବେ ତ ଆହୁରି ବହୁତ ରକ୍ତ ବାହାରିଲା, ତାଙ୍କୁ ଏତେ କଷ୍ଟ ହେଉଥିଲା ଯେ ତାଙ୍କ ଆଖିରୁ ଲୁହ ବାହାରି ଯାଉଥିଲା। ମହାତ୍ମା ବୁଦ୍ଧଙ୍କୁ ବହୁତ କଷ୍ଟ ହେଉଥିଲା। ତାପରେ ମଧ୍ୟ ସେ ତାଙ୍କ ସାଧନାରେ ଲୀନ ହୋଇଥିଲେ, ଧ୍ୟାନରେ ବସିଥିଲେ। ଏହା ଦେଖିକି ଶିକାରୀ ଜଣକ ରହିପାରିଲାନି ଆଉ ବୁଦ୍ଧଙ୍କ ପାଖକୁ ଗଲା ଆଉ କହିଲା, ହେ ମହାତ୍ମା ବୁଦ୍ଧ, ମୁଁ ଆପଣଙ୍କୁ କିଛି ପଚାରିବାକୁ ଚାହୁଁଛି। ବୁଦ୍ଧ କିନ୍ତୁ ଏଥର ନିଜ ଆଖି ଖୋଲିଲେ। ବୁଦ୍ଧ କହିଲେ, ପଚାର, କ'ଣ ପଚାରିବା ପାଇଁ ଚାହୁଁଛ? ଶିକାରୀ ଜଣକ କହିଲା, ମୁଁ ଯେତେବେଳେ ଆପଣଙ୍କୁ ପଥର ମାରିଲି ତ ଆପଣ କିଛି ବି ପ୍ରତିକ୍ରିୟା କ'ଣ ପାଇଁ ଦେଲେ ନାହିଁ? ଆପଣ କ୍ଷତ ବି ହୋଇଯାଇଛନ୍ତି, ଆପଣଙ୍କୁ କଷ୍ଟ ବି ହେଉଛି, କିନ୍ତୁ ତାପରେ ବି ଆପଣ କିଛି କହିଲେନି। ତାପରେ ମହାତ୍ମା ବୁଦ୍ଧ ବହୁତ ସରଳତାର ସହିତ କହିଲେ, କାହିଁକିନା ଏଥିରେ ମୋର ଶରୀରକୁ କଷ୍ଟ ହୋଇଛି, ମସ୍ତିଷ୍କକୁ ନୁହଁ। ଏହା ଶୁଣିକି ଶିକାରୀ ଆଚମ୍ବିତ ହୋଇଗଲା। ଶିକାରୀ ପୁଣି ଥରେ ମହାତ୍ମା ବୁଦ୍ଧଙ୍କୁ ପଚାରିଲା, ତାହେଲେ ଆପଣଙ୍କ ଆଖିରୁ ଲୁହ କାହିଁକି ବାହାରୁଛି? ତାପରେ ମହାତ୍ମା ବୁଦ୍ଧ କହିଲେ, ତୁମ ଦ୍ୱାରା କରାଯାଇଥିବା ଅନୁଚିତ କାର୍ଯ୍ୟ, ତୁମେ ଏତେ ବଡ଼ ପାପ କରିଛ, ଏହାର ପରିଣାମ କଥା ଚିନ୍ତା କରୁଛି, କ'ଣ ଦଣ୍ଡ ମିଳିବ ତୁମକୁ? ମୋ ମସ୍ତିଷ୍କରେ ଖାଲି ଏହି ବିଚାର ଆସୁଛି। ଶିକାରୀ ମହାତ୍ମା ବୁଦ୍ଧଙ୍କ କଥାକୁ ଶୁଣିକି ଆଚମ୍ବିତ ହୋଇଗଲା ଆଉ ମହାତ୍ମା ବୁଦ୍ଧଙ୍କ ପାଦ ତଳେ ପଡ଼ିଗଲା। ଶିକାରୀ ଜଣକ ମହାତ୍ମା ବୁଦ୍ଧଙ୍କୁ କ୍ଷମା ମାଗିଲା, କହିଲା, ମହାତ୍ମା ମୋତେ କ୍ଷମା କରନ୍ତୁ, ମୁଁ ଆପଣଙ୍କୁ ବିଶ୍ୱାସ କରୁନଥିଲି। ମୋତେ ଲାଗୁଥିଲା ଆପଣଙ୍କର ସବୁ ଜିନିଷ ମିଛ, ଲୋକେ ଅଯଥାରେ ହିଁ ଆପଣଙ୍କ ପ୍ରଶଂସା କରୁଛନ୍ତି, କିନ୍ତୁ ମୋତେ ଆଜି ବିଶ୍ୱାସ ହୋଇଗଲା କି ଆପଣଙ୍କର ଜ୍ଞାନ ସତ୍ୟ ଅଟେ। ମୋତେ କ୍ଷମା କରନ୍ତୁ ଆଉ ମୋତେ ଆପଣଙ୍କ ପାଖରେ ଶରଣ ଦିଅନ୍ତୁ। ଗୌତମ ବୁଦ୍ଧ ବହୁତ ହିଁ ଦୟାଳୁ ଥିଲେ, ସେ ଶିକାରୀକୁ କିଛି କହିଲେନି ଆଉ ତାକୁ କ୍ଷମା କରିଦେଲେ। ବୁଦ୍ଧ ଶିକାରୀକୁ ଆଶୀର୍ବାଦ ଦେଲେ। ଶିକାରୀ ଜଣକ ବୁଦ୍ଧଙ୍କ ଆଶୀର୍ବାଦ ପାଇକି ମହାନ ବ୍ୟକ୍ତି ଆଉ ଗୋଟିଏ ସାଧନା ରୂପରେ ନିଜର ଜୀବନ ବଞ୍ଚିବାକୁ ଲାଗିଲା। ଏହି କାହାଣୀରୁ ଆମେ ଏହା ଶିଖିଲୁ ଯେ ଆମକୁ ବି ଆମ ଶରୀର ଆଉ ଆତ୍ମାକୁ ମଜବୁତ କରିବାକୁ ପଡ଼ିବ। କେତେ ବି କଷ୍ଟ ହେଉ ଆମକୁ ତାକୁ ସହିବାକୁ ପଡ଼ିବ। ଯଦି ସେହି କଷ୍ଟ ଆଗରେ ହାରିଯିବା
ତାହେଲେ କମଜୋର ପଡ଼ିଯିବା। ସେଇଥିପାଇଁ ନିଜକୁ ମଜବୁତ କର। ଯଦି ତୁମେ ସ୍ୱୟଂକୁ ମଜବୁତ କରିବ, ନିଜକୁ ମଜବୁତ କରିଦେଲ, କେହି ବି ତୁମକୁ କୌଣସି ବି ପରିସ୍ଥିତିରେ ଭାଙ୍ଗି ପାରିବେନି। ଆପଣଙ୍କୁ ଏହି କାହାଣୀ କିପରି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏମିତି କାହାଣୀ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଓମ୍ ଶାନ୍ତି।